ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରୁଛୁ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। କାହିଁକି ଖୁସିରେ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। କାହିଁକି ନା ଆମେ ଗର୍ବ, ଅହଙ୍କାର, ରାଗ କରିକି ଲାଭ କ'ଣ? ଆଜି ଅଛନ୍ତି, କାଲି ଥିବା ବୋଲି କ'ଣ ଗ୍ୟାରେଣ୍ଟି? ବା କାଲି ବି ଆମେ ଚାଲିଯିବୁ। ଆଉ ରାଗ କରିକି ଲାଭ କ'ଣ? ଯଦି ଗୋଟେ ମଣିଷ ନ ରହିବ, ତାପରେ ରାଗ କରି ଲାଭ କ'ଣ? ଯିଏ ଯାହା କହୁଛି କହିବାକୁ ଦିଅନ୍ତୁ, ଯିଏ ଯାହା କରୁଛି କରିବାକୁ ଦେଖନ୍ତୁ। ତା ସବୁର ବିଚାର କରିବା ପାଇଁ ଜଣେ ଅଛି, ଉପରବାଲା ଜଗନ୍ନାଥ। ସମସ୍ତଙ୍କୁ ହସଉଥାନ୍ତୁ, ସମସ୍ତଙ୍କୁ ମଙ୍ଗଳମୟ ରଖନ୍ତୁ। ଗୋଟେ କଥା ମନେ ପଡ଼ିଯାଉଛି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ମୋ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଥାଉ ଯେତେ ଗାଢ଼, ପୁରୁତ ହିଁ ପଡ଼ୁ ମୋର ମାଂସ ହାଡ଼। କ'ଣ ପାଇଁ କହିଥିଲେ? ତାଙ୍କର ଦେଶ ପାଇଁ, ରାଜ୍ୟ ପାଇଁ, ସ୍ୱରାଷ୍ଟ୍ର ପାଇଁ ସେତିକି ଭଲ ପାଇବା ଥିଲା। କାହିଁକିନା ସେ ଜାଣନ୍ତି, ମୁଁ ଆଜି ନହେଲେ କାଲି ତ ଚାଲିଯିବି, କିନ୍ତୁ ଯଦି ମୁଁ କିଛି ଭଲ କାର୍ଯ୍ୟ କରିଥିବି, ତାହେଲେ ସବୁଦିନ ପାଇଁ ମୋତେ ଲୋକେ ଭଲ କହିବେ, ମୋ କଥା ମାନିବେ, ଆଉ ମୁଁ ଯାହା କହିଥିବି ମାନେ ମନେ ପକାଇବେ। ଆଉ ସେଇଥିପାଇଁ ତାଙ୍କର କେବେ କୁହା କଥା, କେବେ କରିଥିବା କର୍ମ ଆଜି ବି ଆମେ ତାଙ୍କୁ ଝୁରୁଛନ୍ତି, ଶୁଣୁଛନ୍ତି, ପଢ଼ୁଛନ୍ତି। ଲୋକ ସବୁବେଳେ ଦୁଇଟା କାରଣ ପାଇଁ ମନେ ରହେ। ପ୍ରଥମ କାରଣ କିଛି ଭଲ ଗୁଣ ପାଇଁ, ଦ୍ୱିତୀୟ କାରଣ କିଛି ଖରାପ ଗୁଣ ପାଇଁ। ଆପଣ ବି ଚେଷ୍ଟା କରନ୍ତୁ କେଉଁଥିରେ ରହିବେ, ଭଲରେ ନା ଖରାପରେ। ଖରାପରେ ରହିଲେ ସବୁବେଳେ ଗାଳି ଖାଇବେ, ତା ଛଡ଼ା ଆଉ କିଛି ପାଇବେନି। କିନ୍ତୁ ଭଲ କର୍ମ କିଛି କରିଥିଲେ ଆପଣ ସବୁବେଳେ ପ୍ରଶଂସା, ଆଶୀର୍ବାଦ, ସମ୍ବର୍ଦ୍ଧନା ପାଇବେ। ତ ନିଜେ ଚେଷ୍ଟା କରନ୍ତୁ, ନିଜେ ଭାବନ୍ତୁ କ'ଣ କରିବେ, କେଉଁଥିରେ ରହିବେ। ଠିକ୍ ଅଛି, ହସୁଥାନ୍ତୁ, ହସୁଥାନ୍ତୁ, ଏଇରକମ ଆମ ସହିତ ଖଟି କରୁଥାନ୍ତୁ। ଜୟ ଜଗନ୍ନାଥ।